ପାଣି ଟିକେ ପାଇଁ ବଡ଼ ପାଖରେ ହାତ ଯୋଡ଼ୁଛି। ପୋଷା କୁକୁର ସହିତ ଗୋଟାଏ ଥାଳିରେ ଭାତ ଖାଉଛି। ତାର ଘରକୁ ମୋ ଭାଗ୍ୟ ବୋଲି ଭାବି ଦେଇଛି। କେତେ ଆଉ କଦାଳେ ତୋ ଉପରେ ଥାଇ ଖୁସି ହବୁ ରେ ଉପରବାଲା। ଶୁଣିଥିଲି ଯିଏ ଯାହା ଭାଗ୍ୟରେ ଥାଏ ସିଏ ହିଁ ତା ଘରକୁ ବୋହୂ ହେଇଯାଏ। ଆଜି ମୁଁ ନିଜେ ବି ବୁଝିପାରୁନି ଏ ସମ୍ପର୍କ କେମିତିକା ସମ୍ପର୍କ। ଆଖି ତଳେ ସ୍ୱପ୍ନଠାରୁ ଲୁହାରିବା, ଜୀବନର ସୁଖଠାରୁ ଦୁଃଖ ସମୟ କହିଛି ଏମିତି କାଟୁଛି ବିଚରା ଜୀବନ ବହୁଛି ଦେଖାଛି। ଅସରଣି ଲୁହାରଣି ଲାଉରେ ଅଭିଷେକା କେମିତିକା ସମ୍ପର୍କ